केरमा बुधा बुधा खाइबी हाँ भाई भाई बुद्धा कितने रेट है? रेड करो ओ भाई कौन होला बुद्धा कार बुधा हमरो कितने रेट कैसे बुद्धा? 12000 12 टका माउसी नमस्कार हां हां ना ना माउसी ए बुधा केते रेट है? ये बुद्धा ना 13000 आ नबा दबा तमे कहबो ए 13 टका नियो भाई 13,000 ना पारिबो नहीं काहेकि 13 टका छाड़ 13,000 टका नियो हां एरा क्या तके बाहर करू नै कोन हां जा ले टका कोन ए बाप ओटा खाली 500 टका होला गड़ी में बुद्धा बेकर को নিও 13,000 ଏଗୁରା କୋଡେ ରଖୁଛ এরা অলগা পয়সা ନାଇଁ ନାଇଁ ସେତେ ଦେଇ ରାମ করতে দিও তোমার মাউসী গাঁরু আইছে বোধে না ও মৌসা মৌসা আ এই ଟିକେ ଦେଉନ ପଇସାଟା ଲୋକଙ୍କ ସାମ୍ନାରେ आचरा मौजा भाई ये येडा सही येडा सो उठ्या सो मन का बन कम कम को ये जनी ସରକାର ଏଇ ଟଙ୍କା ଗୁରା ବାହାର କରିଦେବି अच्छा अच्छा बाकी डेरी करना हमरो जो उछरो ठाकुर का बिल माउ বুদ্ধা কিনিলু সে 13,000 নেলে সে লেখালি বি করছিল না সে বাকি দেবে আমি তুমি হাতর ইয়ে ମାଉସଲି ସେ ହାତରେ ମାଉସଲି তুমি ମୁଣ୍ଡି ଆଗଣ ହାତ ଆଉ ସେ ଇଏ ରଖିଛ ନା ନାଇଁ ସେଣ୍ଡ ଫେଣ୍ଡ ବିକୁଛ ମନର ଆଉ କଣ ବିକୁଛ ଖାଲି ବୁଦ୍ଧା ना ओ भाई करा आजा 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 ବୁଧା ଏ କାଗଜଟା ନିଅ କାଗଜଟା ହଜିଲେ ए राजा राजा ହଁ ଯା जाओ बुदा का ଆଜି ଗୋଟେ ବଡ ପୂଜା ମେ हाय हाय ଏଟା ବୁଢା ବହୁତ ଦେଇଛି ଛତିଆ देखी
এটা বুড়া বুদাটা ଆଜି ସେ ପଇସା କୁ ଦିଅ ତମେ କଣ ନା କିଛ ଆମେ ରା ମୋବାଇଲ ବି କିଣି ଦା ରାଗୁଲା ବୁଢାକୁ ଦି ଚାପଡ଼ା ପକା ବୁଢାକୁ ଦି ଚାପଡ଼ା ପକା ପଳେ ବୁଧା ପଳେଇଲା ବୁଧା ପଳେଇଲା ବୁଧା ପଳେଇଲା एक दुई तीन चार पाँच छो पाँच गाड़ी भाड़ा देखा 100 तेल पकड़ पड़ेगा
उठ बैगर
କରିବୁ ଗୋଟାକ ଶୁଣିବାକୁ ଶୀତ ଲାଗେ ନାଗେ ଯିବା କସିବା ଅଜା କାନ୍ଦୁଛୁ କମ କମଳ ଘୋଡେଇକି ଆସିଥିଲେ ଚାରିଟା କମଳ ଘୋଡେଇକି ଏଟା ଶୁଣ ବନ କରିବାକୁ ଘଣ୍ଟ ଦବ 13 ଦିନ ବ୍ରତ ପାଳନ କରିବ ବୁଝିଲ ଆଉ ଉଷୁନା ଖାଇବନି ଅରୁଆ ଖାଇବ ହଁ ମୁଁ ଉଠିଲା ଖାଇବି ମାଙ୍କର ବ୍ରତ ପୁରା କରିବି ହେ ମା ମୋ ଡାକିକି ତୁ ଫେରେଇଥିଲ ବା ହଁ ବକତେ ଖାଇବ ମୋ ଡାକିକି ତୁ ଫେରେଇଥିଲ ଗୋଟେ ଦିନରେ ଅଳ୍ପ ନିଦରେ ଯିବ ଆଉ ଖରା ଆଉ ମନକୁ ସ୍ୱଚ୍ଛ କରି ରଖିଥିବ ବୁଝିଲ ଏଇ ହେଲା ଉତ୍ତର ଦିଅନ୍ତି ତାର ବାରେ ବାରେ କହୁଛି ନାଇଁ ମ ହେଇନା ଦେଖିବା ପଳେଇ ତ ସେଇ ପାଇଁ ରାତି ବାରଟା ଅଛି ଅଧଘଣ୍ଟେ ସବୁ ହେଇଛି ଆମେ ସାଇଡ କରୁ ଯଦି ହେଇକରି ଆଉ ଟିକେ ବୁଲିକି ଯାଆନ୍ତାରେ ବଢିଆ ଆଗେ ନିଆଁ ଲାଗିଯାଉ ଆରେ ଆଗେ ବଡ କାଠଟା ବାଛିକି ଫୋପାଡ଼ି ଦେ ତଳେ ନିଆଁ ଲଗେଇଦେବୁ ପଡିଯିବ ଏଇଠି ବଢିଯିବ ଆରେ କିଏ ଗରିବ ଲୋକ ନେଇଯାଆନ୍ତା କହିଲା କେଉଁଠୁ ଅଜା ଏ କଣ କରିବା ଅଜୁ ଅଜୁ
ମୁହଁରେ ପାଣି ମାରିଦେବୁ ତଟା ଶୋଇ ପଡୁଛି କଳାହାଣ୍ଡିଆ ମେଘ ତ ଗୋଟି ଆସିଲାଣି जेसपी कौन बैठे बिलर हाँ ये ट्रैक्टर दुकान ना ट्रैक्टर दुकान ना हाँ जेसीबी रापी दब कौन फावड़ा तो गाड़ी रापी कौन चली जी एक पानी मार मोहरे टोटल ठोकर मुहर पानी मार दे पानी आने हां पानी गए पानी आने गलती पानी थोड़े तुम पे आगड़ उठो ए मोदे मुंटा उठा ए छाड़ी में ना आगड़ करो तो এটা নিয়ে নে এটা নিয়ে পানি জান না ঘর বসে খেতে হবে কিছু যাই জন্য আমি কই পারি না যাই জন্য ও যা আলসা পানি যা চলো সব পানিটা डाल दियो और जहां भी वाणो आइले उड़ भाग ये भी जा बहुत छाड़ी लो दाना बुढ़ा बुढ़ी कर दे तू धान बुढ़ाबुढ़ी कर दे तो देखिलो पानी लागी नहीं लागियो देखिलु गाड़िया बेड़ा कर दो हां साडे दे गाड़िया बेड़ा कर दो आसो ना
ଦେଖିବି ଯଦି ବିଲକୁ ପଖାଳ ଆଣିଛ ତାହେଲେ ବସିକି ଖାଇବେ ଦେଖିବି ପଖାଳ ଆଣିଛ ମୁଁ ହେଲେ ବଜାର ଟାଉନ ଛୁଆ ବିଲରେ ପଖାଳ ଖାଇବାକୁ ଅଭ୍ୟାସ ଭଲ ଲାଗେ। 13 ନମ୍ବର ଆରେ ହଉ ମୋର ପଖାଳ ଖାଇବାର ଇଚ୍ଛା ଅଛି ବିଲରେ।
ଭଲରେ ଚାଲ ସେ ସିନ୍ଦୁର ନାଉ ତ ପାଖରେ ଭଲରେ ଯା ପାଖରେ ମୁଣ୍ଡରେ ସିନ୍ଦୁର ନାଉ ତୁ ଇଆଡ଼େ ଅନୁଗୁଳ ବେ କ'ଣ ସିଆଡ଼େ ଅନୁଗୁଳ ତୁ ଇଆଡ଼େ
ଠିକ କଥା ଆଉ ଯଦି ଛୋଟ ଛୁଆର ରାତି ଆଙ୍ଗ ନିଦ୍ରା ହେବେ ମାଲିକ ଶୋଇ ପଡ଼ିବ ତାହେଲେ ମାଲିକକୁ କଳା ପାରା ଖାଇବାକୁ ବାଧ୍ୟ ହବ ନାତିଟା କାହିଁ ଡାକୁଛୁ କାମକୁ ଡାକିବ ନାହିଁ ମତେ ସଦିଅ ନାହାନ୍ତି ନା ଠିକ ଅଛି ମୋ ପା 20,000 ଟଙ୍କା ଚାକିରି ଛାଡି ଆସି ଦଣ୍ଡ ନକରେ ମାଙ୍କର କାଟିଦେବ ତମ କାଟିଦେବେ ମୋର କଣ ହେଲା ମୁଁ ନାଚି ମୋର ଦଣ୍ଡ ନକରେ ଯେ ନ ରହିଲା ତାକୁ ମଣିମା ଲଗେଇକି ରଖିବୁ ଲଗେଇକି 3ଟା ଥାକେ ଭିତରେ ଲଙ୍ଗ ବାଜା ଥିବ ନାଚି ତ ବଢିଆ ଲାଗିବ मंदिर हवा कोटा सही
ଅଛ ଆଉ ତମେ ବାହାଘର ତ ଅଛି ଯେ ସେ ତମେ- କହୁଥିଲେ ପଇସା ଦେଇନାହାନ୍ତି ରସିଦ କାଟିବାକୁ ବର ଅଛି ରସିଦ କାଟିଦେବି ଆଁ? କାଟିଦେବି ଆଜ୍ଞା ମୁଁ ସେ ଭାଇ କହୁଥିଲେ, ବାହାଘର, ହଁ। ମୋ ନମ୍ବର ନେଇଥିଲି କାହିଁ ଯୋଗାଯୋଗ କରିନାହାନ୍ତି ନାଇଁ ନାଇଁ କାଟି ଦଉଛି 500 ଟଙ୍କା ଦେଇ ଦଉଛି ଆଜ୍ଞା। ପାଞ୍ଚ ଟଙ୍କା? ଆଦିଅ। ହଁ, ବାହାଘରଟା କରିଦବା। ବାହାଘରଟା ଟିକେ ହଉ ଖୁସି ଲାଗୁଛି। ଆର ଟିକେ ଟିକେ ଅନେକ ଲାଗୁଛି। ଖୋଲୁନା କଣ ରାତି ମେଚା ବହି
देरी कर नना को जाइलो बोले नना बड़ा काम होती नाही को ଯାଇଥିଲେ ତାଙ୍କ ବାଦାମ ଉପରେ ହଉଥିଲା ତ ସେ ଯାଇଥିଲେ ଧାନ କଣ ଧାନ ପୋପଡା ପଟା ଆରମ୍ଭ କର। ଆରେ ନନା ବାହାଘର ନନା ଆରମ୍ଭ କର ଆମ କୁଲାଟା ଆଇଲାନି ନନା ଟିକେ ଡେରି ହେଲାଣି ଡେରି ହେଲା ଗୋଟେ ତାହେଲେ ହୁଳି ହୁଳି ଗୋଟେ ବନ୍ଧନା ଦେ ଆରେ ହୁଳି ହୁଳି ପକା
ଜଗନ୍ନାଥ ମଙ୍ଗଳଂ ଗରୁଡ଼ଧ୍ୱଜ ଏତେ ଜୋର କରୁଛ ବହୁତ ଆଡେ ଶୁଭୁଛି ଜୋର ଭଲ ଡାକି ଦଉଛ ଗାଈ ପଶିଲେ ସେଟା ପୁରା ବାଧା ବନେଇଗଲା ବାଧା ବନେଇଗଲା ନିଶାରେ ଦେଇଲ ନାଇଁ ନନା ସେଇ ହାଟ ସହିତ ଇଏ ସେ ମୋବାଇଲ